କୋରାପୁଟ ଜିଲ୍ଲା ଗର୍ବଗୌରବ ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜୟପୁର ବିଧାୟକ ତାରପ୍ରସାଦ ବାହିନୀପତି ନିଜସ୍ୱ ବିଧାୟକ ପାଣ୍ଠିରୁ ନିର୍ମିତ ସାଇକେଲ ଷ୍ଟାଣ୍ଡ ଏବଂ ଛାତ୍ରୀ ନିବାସରେ ଡାଇନିଂ ହଲ୍ର ଶୁଭ ଉଦ୍ଘାଟନ କରିବା ସମେତ ହଷ୍ଟେଲ ଏବଂ ମହାବିଦ୍ୟାଳୟ ପରିସର ବୁଲି ବିଭିନ୍ନ ସମସ୍ୟାର ତଦାରଖ କରିଛନ୍ତି। ଚାରୋଟି ଜିଲ୍ଲାର ଛାତ୍ରଛାତ୍ରୀ ଏହି ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ଉପରେ ନିର୍ଭର କରୁଛନ୍ତି। ତେଣୁ ଏହି ମହାବିଦ୍ୟାଳୟର ଆମୂଳଚୂଳ ବିକାଶ କରିବା ସହିତ ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିବା ପାଇଁ ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି ଏବଂ ଏହା ସମେତ ଖୁବ୍ ଶୀଘ୍ର ହୋମ୍ ସାଇନ୍ସ ପାଠ୍ୟକ୍ରମ ସଂଯୋଗ କରାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟାନ୍ୟ ଅତିଥି ଭାବରେ ନରେନ୍ଦ୍ର ମହାନ୍ତି, ଜୟପୁର ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଗୋପାଳ ହାଲଦାର, ପ୍ରିନ୍ସିପାଲ ପିକେ ପାତ୍ର, ଅଧ୍ୟାପକ ଶଙ୍କର ପ୍ରସାଦ ଦୁରିଆ, ରାଜନୀତି ଅଧ୍ୟାପକ ଭଗବତ ସିଂ, ପିଟି ହେଡ୍ କ୍ଲର୍କ ପିକେ ଦାସ, ଅନ୍ୟାନ୍ୟ ଅଧ୍ୟାପକ, ମହାବିଦ୍ୟାଳୟର କର୍ମଚାରୀ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ର ନେତାବୃନ୍ଦ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।